ಕಾಡಿನ ಸಂಗೀತ ಕರವೋ ಮುದಭೀರಿ ನಾರಿ ಬದನ ಕಮಲ ಸ್ವಾದ ಮಧುಪ ರಮಾ ಶಂಭು ಬ್ರಹ್ಮ ಸುರಪತಿ ಗಣೇಶ ಚಿತ್ತ ಪೊದೆ ಜಗನ್ನಾಥ ಸ್ವಾಮಿ ನಯನ ಪಥಗಾಮಿ ಭವತು ಸಮಸ್ತ ಆಜಿಕ ಸಭಾರ ಮಾನ್ಯಗಣ್ಯ ವಿದ್ವಾನ್ ಏವಂ ಮೋರ ಅಭಿಭಾವಕ ಅಭಿಭಾವಿಕಾ ಮಾನಂಕು ಪ್ರಣಾಮ ಆಜಿ ಶ್ರೀ ವಿವೇಕಾನಂದ ವಿದ್ಯಾಮಂದಿರ ತರಫರು ಆಮೆ 161ತಮ ವಿವೇಕಾನಂದ ಜಯಂತಿ ಪಾಳನ ಕರುಚಂದಿ ಅವಸರರೆ ಪ್ರಥಮೆ ಆಪಣ ಸಮಸ್ಯೆ ವಿರುದ್ಧ ಚಾಲಿ ಜಾಂತಿ ಮನ ದುಃಖರೆ ಕಾಂದಿ ಲೋಟಂತಿ ಭುವನೇಶ್ವರ ದೇವಿ ಘರೆ ದಿನೆ ರಾತ್ರಿರೆ ಶೋಇಬಾ ಸಮಯರೆ ಮಾ ಭುವನೇಶ್ವರ ದೇವಿ ಕೋಳರೆ ಚಾಕಿ ನರೇಂದ್ರ ದತ್ತಂಕು ಬಿಲ್ಲೆಂಕು ಗಪ ಶುಣಾಉಚಂದಿ ପିଲାମାନେ ସମସ୍ତେ ଧୈର୍ଯ୍ୟ ସହକାରେ ଶୁଣିବା ଗପ ଥିଲା ତାଙ୍କର ରାମାୟଣର କଥା ଗପ ଥିଲା ତାଙ୍କର ହନୁମାନଙ୍କର କଥା ଗପ ଥିଲା ତାଙ୍କର ସେ ମହାପୁରୁଷଙ୍କର କଥା ଯେଉଁ ଗପ ଶୁଣିଲେ ରାତିରେ ନରେନ୍ ଏବଂ ବିଲେ ତା ପରଦିନ ସନ୍ଧ୍ୟାବେଳକୁ ଗାୟବ ହେଇଗଲେ କୁଆଡ଼େ ବିବେକାନନ୍ଦ ପିଲାଦିନ ନାଁ ଥିଲା ବିଲେ ଖୋଜି ବୁଲିଲେ ଭୁବନେଶ୍ୱରୀ ଦେବୀ ଯେ ବିଲେ କୁଆଡ଼େ ଗଲେ ମା ମାନ ନିଷ୍କର ଧ୍ୟାନ ଦେବେ ମାଙ୍କର ଭୂମିକା ଏଠି କଣ ଥାଇପାରେ ବ୍ୟାକୁଳ ହଉଛନ୍ତି ମାର ହୃଦୟ ବ୍ୟାକୁଳ ହଉଛି ଯେମିତି କୃଷ୍ଣ ବନକୁ ଗାଈ ଚରେଇ ଗଲାବେଳେ ଯଶୋଦାଙ୍କ ମନର ବ୍ୟାକୁଳ ହଉଥିଲା ଯେମିତି ସେ ଗୋଟେ କ୍ଷଣ ପାଇଁ ତାକୁ ଛାଡ଼ି ପାରୁନଥିଲେ କାନ୍ଦିକି ଲୁଟି ଯାଉଥିଲେ ସେମିତି ମା ଭୁବନେଶ୍ୱର ଦେବୀ ବ୍ୟାକୁଳ ହଉଛନ୍ତି ମୋ ପୁଅ ବିଲେ ଗଲା କୁଆଡ଼େ ତା ପୂର୍ବଦିନ ରାତିରେ କୋଳରେ ଧରି ଜାବୁଡ ରଖି ତାକୁ ଶୁଣାଇ ଦେଇଛନ୍ତି ହନୁମାନଙ୍କର କାହାଣୀ ତାକୁ ଶୁଣାଇ ଦେଇଛନ୍ତି ରାମଙ୍କର ଚରିତ୍ର କଥା ତାଙ୍କୁ ଶୁଣାଇ ଦେଇଛନ୍ତି ଜଗନ୍ନାଥଙ୍କର ସେ ଚରିତ୍ର ମୃତ ଯାହାଦ୍ୱାରା କି ପ୍ରଭାବିତ ହେଇଛି ପୁଅ ବିଲେ ତା ପରଦିନ ସେ ଲୁଚିକି ଚାଲିଯାଇଛି କଦଳୀ ବାଡ଼ିକି ବୁଲିବା ପାଇଁ କୋଉଠି ହନୁମାନ ଅଛନ୍ତି କଦଳୀ କେତେବେଳେ ଖାଇବେ ମୁଁ ତାଙ୍କୁ କେତେବେଳେ ଦେଖିବି ଏଠି ମା ମାନଙ୍କର ଭୂମିକା ଚିନ୍ତା କରନ୍ତୁ ଆପଣମାନେ କେତେ ସୁନ୍ଦର କଥା ଆପଣମାନେ ସାହିତ୍ୟକୁ ପୋଷନ୍ତୁ ବୁଝନ୍ତୁ କବିମାନେ ଲେଖକମାନେ କଣ ଲେଖିଦେଇ ଯାଇଛନ୍ତି କୋଉଠି ଆମର ବୁଝିବା ଜିନିଷ ଅଛି ମାଙ୍କ ଦ୍ୱାରା ପ୍ରଭାବିତ ହେଇଥିଲେ ବିଲେ 39 ବର୍ଷ ବୟସରେ ବିଶ୍ୱବିଖ୍ୟାତ ହେଲେ ବିଶ୍ୱ ବିଜୟୀ ବିବେକାନନ୍ଦ କାଶ୍ମୀର କନ୍ୟାକୁମାରୀକୁ ଧରି ସାରା ଚତୁର୍ଦ୍ଦିଗ ବିଖ୍ୟାତ ହେଲା ତାଙ୍କର ମା ଏଇ ଥିଲା ବିଲେର ଚରିତ୍ର ମାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଆଜି ବହୁତ ମା ମାନଙ୍କୁ ମୁଁ ଦେଖୁଛି ଏଇଠି ଆପଣ ନିଶ୍ଚିତ ଭାବରେ ବିବେକାନନ୍ଦ ବିଦ୍ୟା ମନ୍ଦିରରେ ଆପଣ ଶିଶୁକୁ ପାଠ ପଢ଼ାଉଛନ୍ତି ଏଥିପାଇଁ ଆପଣ ଯେତିକି ଗର୍ବିତ ମୁଁ ତାଠାରୁ 100 ଗୁଣ ଗର୍ବିତ ମୋର ସମ୍ପାଦକ ମୋର ସଭାପତି ମଧ୍ୟ 1000 ଗୁଣ ଗର୍ବିତ କେତେ ପରିଶ୍ରମ ଆମମାନେ କରୁଛନ୍ତି ଆପଣମାନଙ୍କ ପାଇଁ ଦିନ ରାତିକୁ ଏକ କରି ଆପଣମାନେ ଯଦି ଶୁଣିବେ 7 ଦିନର ପ୍ରାର୍ଥନା ଆମ ରେଡି କରିଛନ୍ତି ଗୁରୁମାନଙ୍କ ପାଖରେ ଅଛି ଏତେ ସୁନ୍ଦର ପ୍ରଭାବିତ ହେବାର ଗୋଟିଏ ଲକ୍ଷ୍ୟ ଚିନ୍ତାଧାରାକୁ ନେଇ ଆମମାନେ ଆପଣଙ୍କ ପାଖରେ ପହଞ୍ଚୁ କିଛି ଆପଣମାନଙ୍କର ସ୍ୱାର୍ଥ ଆମେ ହାନି କରିବୁ ନାହିଁ କ'ଣ କରିବା କ'ଣ ନ କରିବା କେଉଁଟା ଭୁଲ ଅଛି କେଉଁଟା ଠିକ୍ ଅଛି ଦୁନିଆରେ ଦିନେ ଆମେ ଜନ୍ମ ହେଇଛେ ଭାଗବତ ଜଗନ୍ନାଥ ଦାସ କହୁଛନ୍ତି ମର୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମୋର ଆପଣମାନେ ଦେଖୁଛନ୍ତି 3 ବର୍ଷ ହେଲା କୋରୋନା ଲାଗି ରହିଛି ଏହାର କାରଣ ଭାଗବତରେ ଲେଖା ହେଇଯାଇଛି ଆଗରୁ ଲୋକେ ହୋଇବେ ଖଳ ବଳ ନାସିବେ ଭୁବନ ମଣ୍ଡଳ ଏଣୁ ହୋଇବେ ଅଳ୍ପ ଆୟୁଷ ପାପ ସକଳେ ଯିବେ ନାଶ ଜଗନ୍ନାଥ ଦାସ 31:32 ଲେଖିଦେଇଛନ୍ତି ସୃଷ୍ଟି ସଂହାର ଏଇଭଳି ଭାବରେ ହବ କରୋନା ଆମ ପାଖକୁ ଆସିନି ସ୍ୱୟଂ ଈଶ୍ୱର ଆକୁ ଛାଡ଼ିଛନ୍ତି ମଣିଷ ରୂପରେ ମଣିଷ ପାଖରେ ଦେଇଦେଇଛନ୍ତି କରୋନା ରୂପେ ଭଗବାନ ନିଶ୍ଚିତ ଭାବରେ ଆମମାନଙ୍କର ଚରିତ୍ର ଏତେ ହିଂସ୍ର ହୋଇଯାଇଛି ଏବେ ଜୀବନରେ କୁକୁରଟେ ଦେଖିଲେ ଆମେ ରୁଟି ଖଣ୍ଡେ ଦେବା ବଦଳରେ ଟେକାଡ଼େ ଫୋପାଡ଼ୁଛେ କାହିଁକି ଆମର ଭୁଲ ରହୁଛି ସେଇଠି ଯଦି ସେ ଆମେ ତାକୁ ଖାଇବାକୁ ଦେଇପାରୁନେ ମାରିବାରେ କି ଅଧିକାର ଅଛି ଆମମାନଙ୍କର ଯଦି ଭିକ ଦେଇପାରୁନେ ଥାଳ ଭାଙ୍ଗିବାର ଅଧିକାର କୋଉଠି ଅଛି ଆମମାନଙ୍କର ଏହି ହେଉଛି ଆମର ଶ୍ରେୟ
ये हूँ आम श्रेष्ठता मनुष्य जन्म ही निश्चित भाव ए संसार निश्चित दिने से आखि बुझ आपण मैंने समस्ते एत सुंदर भाव शुणुंट कहीं ए कथा मुनी एक कथा सुधीर साथुआ कहूनी एक कथा आपण मानक से नैतिक चिंताधारा किए जन मत कह आपची मो मनर कि जिनस आपनी यूँ मार चरित्र यही मार भूमिका आपण मैंने चिंता करूँ जशोदा कहीं कृष्ण को गोटे क्षण भूल पार नीले से भाव माँ भुवनेश्वर देवी भुवनेश्वर देवी ये कहानी आपण मैंने कहली किंतु विवेकानंद किसी कथ आपर रखिपार नहीं कहीं समय अभाव अच्छी मत निर्देश अच्छी खूब कम समय सारे तथापि आहरी माइक्रोफोन को दुई तीन मिनट नहीं जी छाड़बे दुई तीन मिनट सार आपण मान माँ चरित्र कहली ये दुई मिनट सारि मत गुरु मैंने इशारा दौंस शीर सारे स्वामी विवेकानंद कहीं विश्वविजय हेले पे शुणा आपण मैने जाथे मनरे कि नाला लोभ मोह जो पांचटी विकार अच्छे मनीष मनरे नाला मनरे तेणु से विश्वविजय हो पारे 1893 मसीह चिकागो भाषण दौले जड़े तरुणी अति सुंदर नारी जहाँ को देखिले वर्तमान कली समाज रे कली जुगरे दस दिन पर्यंत चाहिबा की इच्छा गोटे दिन ना कि से तरुण आसिकी सभा मध्य पशिले विवेकानंद क्षमा प्रार्थना कले विवाह करने विवेकानंद कहले जे आपण मोर माँ मुझे केमी बहुत करी से चाहते बहुत कर नवाह पार्थना से तरुणी को किंतु आपण जड़े माँ प्रथम भावतु मो माँ मो जन्म करते कष्ट मत के बड़ मनीष करपण मत बहुत करेंगे कौन ठीक अच्छे कि आप चिंता करते मो माँ मन कौन हो मो माँ मत ये छोट रू एत बड़ कला महान चरित्र कर आपण भी सेमती जड़े माँ आपण सेमती गोटे महान चरित्र हो जातु मो भि हजार हजार विवेकानंद सृष्टि कर दिंतु से विश्व को जय करें से विश्व विजय विवेकानंद पारे मन नाला लोभ मन नाला अहंकार मन नाला टिके निस्वार्थपर भावना ये विवेकानंद कहानी पे समय इशारा दला बहुत कथा अच्छी बहुत कथा आपण मान आग आगे नेबा आज ए सभा यू मुझे विदा नौ आग कार्यक्रम आम बढ़ेबा मोर वक्तव्य शेष करुच्ची जय जगन्नाथ जय हिंद भारत माता की जय।